ଖବର ଆଜିର ଡିଜିଟାଲ ପ୍ଲାଟଫର୍ମ ଫର ଓଡ଼ିଆ ନ୍ୟୁଜ୍। କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳିଙ୍କ ପାଇଁ ଓଡ଼ିଶା ରାଜ୍ୟ ସରକାର ৭୪ କୋଟି 78 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୋମବାର ଦିନ କେନ୍ଦୁପତ୍ର କ୍ଷେତ୍ରରେ ନିୟୋଜିତ ଲୋକଙ୍କ ପାଇଁ ৭୪ କୋଟି 78 ଲକ୍ଷ ଟଙ୍କାର କଲ୍ୟାଣକାରୀ ପ୍ୟାକେଜ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ପକ୍ଷରୁ ଏକ ବିବୃତ୍ତି ଅନୁଯାୟୀ ଏହି ପ୍ୟାକେଜରେ କ୍ରୟ ମୂଲ୍ୟ ବୃଦ୍ଧି ସହିତ କେନ୍ଦୁପତ୍ର ସଂଗ୍ରହ ସହିତ ଜଡ଼ିତ ଶ୍ରମିକଙ୍କ ପାଇଁ ବୋନସ୍ ଏବଂ ପ୍ରୋତ୍ସାହନ ପ୍ରଦାନ ଅନ୍ତର୍ଭୁକ୍ତ। ମୁଖ୍ୟତଃ ରାଜ୍ୟର ଜଙ୍ଗଲ ଏବଂ ଦୁର୍ଗମ ଅଞ୍ଚଳରେ ବାସ କରୁଥିବା ଲୋକ ବିଶେଷ କରି ଆଦିବାସୀ ଏବଂ ଦଳିତଙ୍କ ପାଇଁ କେନ୍ଦୁପତ୍ର ସଂଗ୍ରହ ଜୀବିକାର ଏକ ପ୍ରମୁଖ ଉତ୍ସ ବୋଲି ବିବୃତ୍ତିରେ କୁହାଯାଇଛି।